Yeah.
गुरु श्रीजावत गुरु मदात्मा श्रभुतात्मा तस्मै श्री गुरवे नमः निरादेन देश्च गुरु परमगैव गमनं गुरु परम तरणास्ते तस्मै श्री गुरवे नमः ब्रह्मानन्दं परम सुभगं केवलं ज्ञानमूर्ति मूर्ति द्वन्द्वातीतं भवन सदेशं तदमैष्टादिलक्ष्यं অর্থ মান দশ ইত্যাদি পাইবা আসে মতো ঠাকুর সঙ্গে ভক্ত মানে সাবধান রহতি যুব তোমার ঠাকুর জাগ্রত না হলে কেহি তোমার কেন্দ্র বি নুহতি ঠাকুর বি নুহতি ফাঙ্কি দেলে তাহলে পাইব। দিন হওয়া অর্থ অপরিশ্রম সাজা নুহে ব্যাকুলতা মানে বিজ্ঞাপন নুহে বরং হৃদয়ের একান্ত উদ্দাম আকাঙ্ক্ষা স্বার্থপরতা স্বাধীনতা নুহে বরং স্বাধীনতার অন্তরায় তুমি যেত লোক সেবা করব সেতে লোক যথা সর্বস্ব অধীশ্বর হব তেজ মানে ক্রোধ নুহে বরং বিনয় সমন্বিত দৃঢ়তা সাধু মানে জাদুকর নুহে বরং ত্যাগী প্রেমী ভক্ত মানে কেবল অহমক বরং বিনীত অহমযুক্ত জ্ঞানী সহিষ্ণুতা মানে পলায়ন নুহে প্রেম সহিত লিঙ্গ পরম দয়াল পরম প্রেম শিশু ঠাকুর অনুকূল চন্দ্র শ্রীমুখ নিশ্চিত নারী নীতি ওড়িয়া গ্রন্থ পাঠ দৃষ্টান্ত ফলবত্তা পুয় ঝিউ মান সম্মুখে এপরি কিছু তৈরি ধরনা যাহা বর্ধিত হয়ে তাহার তার পরবর্তী জীবনের নরকর জয়গান করে বাণী সংখ্যা সহিত মাযরানেন
Thank you.
Thank you.
Hari Rama.
Thank you.
परम देव श्री ठाकुर चौतनी शिशि लक्ष्मा परम पूज्य पाल आचार्य शिशि वर्धा परम पूज्य पाल आचार्य देव शिशि कोटि कोटि तथा आज सत्संग अध्यक्ष करूज्य कर्मीवृंद तथा भक्त वृंद मातृमंडल समस्त मंगल कामना श्री रामकृष्ण चरण कर आज सत्संग सत्संग भाई से रे स्थापन कर मंदिर सबुदिन पूजा भजा लगे रहो आज समय लग रही मंगल कामना कर तो आज भाद्र पूर्णिमा सबुद सब ग्राम नगर जो देख आज ठाकुर से सत्संग चली भाद्र मास पर्यंत तो आज ठाकुर आम को धरा दे गुरु रूप से आसी आम मान को दीक्षा दे गुरु हेले सर्वशक्ति गुरु को पाई आम आज धन्य तो कथा हूँ गुरु से आपको दीक्षा माध्यम जो रास्ता देखे समस्त शांति आज एक पवित्र मास पवित्र दिवस सत्संग सुजोग पाइजे छो संग लाभ कर सुजोग से दया सब कथा आम अनेक मोड़ शुणु आम कहते सत गोटे आम मिथ्या गोटे कौन सी कथा कहला बेले कह से लोकटा सब कहे मिस कहु ठाकुर ये सत मिशर बहु थे ठाकुर निरूपण कर दी गले सता संरक्षण सता संवर्धनशील आचार्य पुरुष ही सदगुरु एवं से पुरुष जेब जहां साधन धारा भीतर दे सत्ता रक्षा पाए बुद्धि पाए से हूँ ठाकुर आज विश्व प्रत्येक जगार आज स्वच्छता से ही आज मैंने ये अच्छे ये भाई मैंने भी जाइंटे विभिन्न जगह को आम माननीय मान श्री कैशर भाई मान को लेकिन जा सब जगह सत्संग चलती तेब से सत्पुरुषंर संगलाभ करवा भर दे आम सत ही उठा से सत ही उठाटा कौन असत निरति पराक्रमी हो जहाँ सत्ता को विध्वस्त कर सत्ता को रक्षण बेक्षण करे ना ता से अनुष्ठान ये हूँ सत्संग आज
ଦୁଇଟା ମଧ୍ୟ ସତ୍ସଙ୍ଗ ମୁଁ ସାରିଛି କାରଣ ମୋ ଦିଦି କହିଥିଲି ମୁଁ ନିଶ୍ଚୟ ଯିବି ବୋଲି ଠାକୁରଙ୍କର ଗୋଟେ ବଡ଼ କଥା ମନେ ରଖିବା ଆମେ ସମସ୍ତେ ସେ ଗୋ ବିଜୁଳିକୁ ଭଲ ପାଆନ୍ତି ନାହିଁ ହଁ ତାପରେ ନାହିଁ ନାହିଁ ପରେ ହଁ ଏସବୁ କଥା ସେ ପସନ୍ଦ କରନ୍ତି ନାହିଁ ସେ ସବୁବେଳେ କୁହନ୍ତି କଥା ଦେଇ କଥା ରକ୍ଷା କର କାଲି ମୁଁ ଶୁଣିଲି ଆମର ସଦେବ ପ୍ରଭୁ ମୋତେ କାଲି କହିଲା କହିଲା ଦାଦା କାଲି ସିନ୍ଧେଇ କେଳାରେ ସତ୍ସଙ୍ଗ ଅଛି ମଳୁ ଖୋଜୁଥିଲା କାକର ପାଣି ବୈଦ କହିଲା ଦେଇ ଘରେ ଆରେ ବହୁତ ଦିନକାର ରୋଗଶଯ୍ୟାରେ ପଡ଼ି ଗୋଟେ ମଳୁ ଯିଏ ହେଇଯାଇଥାଏ ସେ କାକର ପାଣି ଖୋଜେ କିନ୍ତୁ ଏମିତି ଗୋଟିଏ ବୈଦ ଚୁଟିଗଲେ ସେ କହିଲେ କାକର ପାଣି କ'ଣ ତାକୁ ତୋରାଣି ଟିକା ମିଳେ ତେଣୁ ଠାକୁରଙ୍କ ଜୀବନଧାରାଦର୍ଶରେ କେଉଁଠି ବାହାନା ନାହିଁ କାଇଦା ନାହିଁ ଅଟକଣା ନାହିଁ ପୁଣି କହିଲେ ତୁମେ ଯେପରି ପ୍ରକୃତି ହବ ପ୍ରକୃତ ହେବ ତୁମକୁ ପ୍ରକୃତି ସେଇଭଳିଆ ଉପାଧି ଦେବ ନିଶ୍ଚୟ ଠାକୁରଙ୍କୁ ଧରିକି ଚାଲିଛେ ନିଜର ବର୍ଣ୍ଣ ବୈଶିଷ୍ଟ୍ୟ ପୂର୍ବପୃଷ୍ଟିକି ରକ୍ଷା କରି ଗୋଟେ ଭଲ ବୈଶିଷ୍ଟ୍ୟ ପ୍ରଥମେ ଆମର ସେ ଝିଅ ସୁନ୍ଦର ଭଜନ କହୁଥିଲା ପ୍ରଥମ ଭଜନ କିନ୍ତୁ ଭଜନଟି ସୁନ୍ଦର ହେଲେ କ'ଣ ହେବ ସେ ଭଜନରେ ଲେଖା ଅଛି ତୁମେ ଦୁଃଖୀର କିର ମାନେ ତୁମେ ହେଉଛ ଦୁଃଖୀର ଅଙ୍କିକ ଠାକୁର ଦୁଃଖୀର ଅଙ୍କିକ ପାଇଁ ଆସିନାହାନ୍ତି ସେ ହେଉଛି ନୂଆ ଫାଦର ସେ ବିଶ୍ୱ ପିତା ବିଶ୍ୱର ପ୍ରତ୍ୟେକଟି ସତ୍ତାର ପାଳନ ପୋଷଣ ବର୍ଦ୍ଧନ ରକ୍ଷଣର କ୍ଷମତା ଧରି ସେ ଆସିଛନ୍ତି ସେ ସମସ୍ତଙ୍କୁ ଭଲ ପାଆନ୍ତି ସେ ଗଛକୁ ଭଲ ପାଆନ୍ତି ମହିଷକୁ ଭଲ ପାଆନ୍ତି ପଶୁପକ୍ଷୀ ଭଲ ପାଆନ୍ତି ସରୀସୃପକୁ ଭଲ ପାଆନ୍ତି କୀଟପତଙ୍କୁ ଭଲ ପାଆନ୍ତି ଏବଂ ଯାହା ଦୃଶ୍ୟମାନ ଯାହା ଅଦୃଶ୍ୟମାନ ତାକୁ ବି ଭଲ ପାଆନ୍ତି ଠାକୁରଙ୍କର ଉପସ୍ଥିତିରେ ଯଦି କୌଣସି ଗଛରୁ କିଏ ଡାଳଟିଏ ଭାଙ୍ଗିଦିଏ ଦେଖିବାକୁ ମିଳିଛି ଠାକୁରଙ୍କର କାହିଁକୁ ଟପ୍ଟପ୍ ରକ୍ତ ଧରିଥାଏ ଏବଂ ଯଦି କୌଣସି ଜୀବକୁ କିଏ ଆଘାତ କରେ ଠାକୁର ନିଜେ ସେଠି କରନ୍ତି ତେବେ ଏଠୁ ସ୍ପଷ୍ଟ ଆମେ ଜାଣିପାରୁଛେ ସର୍ବସତା ଗଛ ଲତା ପଦୁ ଶୁଣ ଶରୀରୂପ ମଣିଷଠୁ ଆରମ୍ଭ କରିକି ଜୀବଜନ୍ତୁ ପର୍ଯ୍ୟନ୍ତ ସୃଷ୍ଟିରେ ଯାହା କିଛି ବିଦ୍ୟମାନ ଯାହା କିଛି ଅଦୃଶ୍ୟମାନ ସମସ୍ତଙ୍କ ସତ୍ତାର ସେ ହେଉଛି ପରିପୂରଣକାରୀ ସତାଟା କଥା ବୁଝିଥିବେ ସହଜରେ ଠାକୁର ମାତ୍ର କୁହାହେଇଛି ସବ୍ ଶବ୍ଦଟି ଧାତୁରା ଅଛି ଅସ୍ତିତ୍ୱ ଆଜି ଏକ୍ଜିଷ୍ଟା ଯାହା ବିଦ୍ୟମାନତା ତାହା ହିଁ ସତ୍ତା ଯାହା ରକ୍ଷା ପାଇ ବୃଦ୍ଧି ପଥରେ ଆଗେଇ ଯାଏ ତାହା ହିଁ ସତ୍ୟା ସେହି ସତାକୁ ଯିଏ ସଂରକ୍ଷଣ କରନ୍ତି ସମ୍ବର୍ଦ୍ଧନ କରିବାର କୌଶଳ ଜାଣନ୍ତି ସିଏ ହେଉଛନ୍ତି ସତ୍ତା ପୁରୁଷ ପୁରୁଷୋତ୍ତମ ସଦ୍ଗୁରୁ ଏ ଯୁଗରେ ଅତି ଆଶ୍ଚର୍ଯ୍ୟ ଲୀଳା ଠାକୁର ତାଙ୍କୁ ବୁଝିବାକୁ ପ୍ରତ୍ୟେକ ଜୀବନ ଭିତରେ ସେହି ସତ୍ତା ପୁରୁଷ ଅନେକ ଭଜନ କୀର୍ତ୍ତନ ଆଶ୍ରମର ଆପୃଘର ଭଜନ କୀର୍ତ୍ତନ ଅନେକ ଭଜନ କୀର୍ତ୍ତନ ଆମେ ଆମକୁ ସୁହାଇଲା ଭଳିଆ ଲେଖି ଦେଇଥାଉ କିନ୍ତୁ ସବୁଗୁଡ଼ାକ ଭିତରେ ଭାବ ନଥାଏ ଆଉ ଭାବ ନଥିଲେ ଭକ୍ତି ଆସେ ନାହିଁ ଭାବ ନଥିଲେ ଭକ୍ତି ଆସେ ନାହିଁ ଏଇଟା ସ୍ପଷ୍ଟ ଗୋଟେ ଅନୁମୟ ଆପଣମାନେ ଜାଣିଥିବେ ସତ୍ସଙ୍ଗରେ ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ କରାଯାଏନି କେବଳ ଠାକୁରଙ୍କର ଉପରେ ଭଜନ କୀର୍ତ୍ତନ ଏଠି କରାଯାଏ ତାର ଉଦ୍ଦେଶ୍ୟ ଆମେ ଯେତିକି ଉପସ୍ଥିତ ଥିବା ଆମ ସମସ୍ତଙ୍କର ଭାବମୂର୍ତ୍ତି ମନୋଭାବ ଠାକୁରଙ୍କ ପାଖରେ ସୀମା ହେଇଯାଇଛନ୍ତି ସେ ଅଶୁଭ ପୁରୁଷ ସୀମା ହେଇଯାଇକି ଆସିଛନ୍ତି ସେ ଭାବଧାରା ଆମର ଯଦି ସୀମାୟିତ ନ ହୁଏ ଜୀବନ ଭାବେ କରିଛି ତେଣୁ ଠାକୁର କହିଲେ ଯାହା ଇଚ୍ଛା ତାହା କଲେ ତାର କିନ୍ତୁ ଚଳିବ ନାହିଁ ଭଲ ଛଡ଼ା ଯଦି ମନ୍ଦ କର ପରିସ୍ଥିତି କିନ୍ତୁ ଛାଡ଼ିବ ନାହିଁ ତେବେ ଆମେ ଆଜି ସମସ୍ତ ପରିସ୍ଥିତିର ଘଣାରେ ଘଣା କରୁଛେ ଏବଂ ଜୀବନକୁ ମୁକ୍ତିର ପଥର ଉନ୍ମୋଚନ ଆମ ଜୀବନରେ ହେଇପାରୁନି ଅନେକ କହନ୍ତି ପ୍ରଭୁ ମୋତେ ପାରି କର ପ୍ରଭୁ ମୋତେ ରକ୍ଷା କର ପ୍ରଭୁ ମୋତେ କ୍ଷମା କର ମାନେ ପ୍ରଭୁ ଯେମିତି ରକ୍ଷା କରିବାର ପାରି କରିବାର ଗୋଟେ ସିଏ ଠିକା ଦେଇଛ ଆମେ ଯାହା ଇଚ୍ଛା ତାହା କରିବା ବିପଦ ପଡ଼ିଲେ ପ୍ରଭୁ ରକ୍ଷା କର ଆମେ ଯାହା ଇଚ୍ଛା ତାହା କରିବା ଠାକୁରଙ୍କ ଦୟାଳୁଙ୍କର କଥା ଏଇଟା କୁହନ୍ତୁ
ଏ ଯୁଗର ସର୍ବଶକ୍ତିମାନ ସର୍ବସତ୍ତାର ଆବୟମାନ ପୁରୁଷ ସର୍ବଦେବାଦେବୀଙ୍କ ସମାହିତ ଜ୍ଞାନ ଗୌରବ ବୁଦ୍ଧି କୌଶଳକୁ ଧରି ସେ ଧରାବତରଣ କରି ଆସିଛନ୍ତି। ତେଣୁ ସେ ତାଙ୍କ ମୁହଁରେ କହିଛନ୍ତି ଏବାର କରିଲିଳା ଅତି ଚମତ୍କାର ବୋଲିଲା ପ୍ରଭୁ ଥିଲେ ଅନ୍ୟ ବ୍ୟବସାୟ ସହଜରେ ବୁଝି ହେବ ନାହିଁ। ଠାକୁରଙ୍କର ଅଦ୍ଭୁତ ଲୀଳା ଯେତିକି ତାଙ୍କର ଭାବଧାରା ଭିତରେ ଆମେ ବଞ୍ଚି ରହିବା ନାମଧ୍ୟାନ ପୁରାଣ ହେଇକି ରହିବା ସତ୍ସଙ୍ଗ ସଦାଚରଣର ସୁଯୋଗ ନେବା ତାଙ୍କୁ କିଛି କିଛି ବୁଝିପାରିବା। ଯିଏ ଯେତିକି ବୁଝିବ ସେ ସେତିକି ବୁଝିବା ଲୋକ ଯିଏ ଯେତିକି ବୁଝିବ ତାମାନେ କାହା ସହିତ କାହାର ତୁଳନା ହେଇପାରିବ। କିନ୍ତୁ ସମସ୍ତଙ୍କର ସତ୍ତା ଚାହେଁ ବିବର୍ଦ୍ଧିତ ହେବା ପାଇଁ ବିକାଶ ହେବା ପାଇଁ କାହାର ସତ୍ତା ଚାହେଁ ମୁଁ ବିନାଶ ହେବି। କିନ୍ତୁ ମଣିଷ ଭିତରେ ବର୍ତ୍ତମାନ ଦେଖାଦେଇଛି ସତ୍ତା ବିଧ୍ୱସ୍ତୀ ଆଚରଣ ସତ୍ତା ବିଧ୍ୱସ୍ତୀ ଆଚରଣ ନିଜର ପ୍ରବୃତ୍ତିକୁ ଯାହା ସୁହାଉଛି ମନକୁ ଯାହା ଭଲ ଲାଗୁଛି ଆମେ ସେଇ କର୍ତ୍ତ ପଥରେ ଚାଲିଛେ ସେଇ କର୍ତ୍ତ ପଥରେ ଚାଲିଛେ ତାର ମାନେ ଧନ ଜଗତର କି କ୍ଷୟକ୍ଷତି ହେଉଛି ଆମେ ତାକୁ ବୁଝିପାରୁ। ଆଜି ମଧ୍ୟ ଗୋଟେ ସୁଯୋଗ ଛାଡ଼ିକି ଆସିଛି କାରଣ ବହୁ ବ୍ୟକ୍ତି ବାହାରିବେ କିନ୍ତୁ ପୁରୁଷୋତ୍ତମଙ୍କର ଛାଟ ଖାଇ ପୁରୁଷୋତ୍ତମଙ୍କର ନାଟ ଦେଖି ପୁରୁଷୋତ୍ତମଙ୍କ ପଛରେ ଚାଲି ଯିଏ ଚାଲିଛି ଯାଇଛି ସିଏ କୋଉଠି ହରିବ ନାହିଁ। ତେଣୁ ସତ୍କର୍ମୀର ହେବା ପାଇଁ ଅକଲ୍ୟାଣ ହୁଏ ନାହିଁ। ଆଜି ମୋର ମାଧ୍ୟମରେ ସେ ଆମେ ବୁଲିଯିବେ ଯୋଉ ସେ ବର୍ତ୍ତମାନ ସତ୍ସଙ୍ଗର ସରହର ଭିତରେ ନାହାନ୍ତି ସେ ବହୁ ସାଧୁ ସନ୍ଥ ମହାପୁରୁଷ ସନ୍ନ୍ୟାସୀ ତିଆରି କରିପାରେ କିନ୍ତୁ ପୁରୁଷୋତ୍ତମ ଏକମାତ୍ର ଜଣେ ବ୍ୟକ୍ତି ଯାହା ପ୍ରତ୍ୟେକଙ୍କର ଜୀବନ ବର୍ଦ୍ଧନର ସବୁ କୌଶଳ ଜାଣନ୍ତି ବଞ୍ଚିବା ପରିବାର ଟେକ୍ନିକ ନେଇ ଜୀବନ ବିକାଶ ଭୂମିରେ ସେ ଚାଲିଥାନ୍ତି। ତାକୁ ଯିଏ ଧରେ ସେ ଧନ୍ୟ ଆମେ ତାକୁ ଧରି ସେ ଧନ୍ୟ ହେଇଛେ। ଏଇ ଧନ୍ୟ କଥାଟି ହେଉଛି ଖାଲି ମୁହଁରେ ମୁଁ କହିଲେ ହେବ ନାହିଁ ମୁଁ ଠାକୁରଙ୍କୁ କେତେ ଧନ୍ୟ କରିପାରିଛି ଯିଏ ଆମକୁ ଭଲବାସେ ଆମେ ତାକୁ ବାସୁ ଯିଏ ମୋତେ ଭଲ ପାଏ ମୁଁ ତାକୁ ଭଲ ପାଏ। ଠାକୁରଙ୍କ ପାଖରେ ଯିଏ ବିକଳରେ କାନ୍ଦି ଉଠେ ଠାକୁର ପିତା ବିକଳ ସହିପାରନ୍ତିନି କାନ୍ଦି ଉଠେ ଯିଏ ଖୁସିର ଖବର କୁହେ ଠାକୁର ଖୁସିର ଅଭିଗତ ହେଇଯାଏ ଯିଏ କୌଣସି ଦୁଃଖର କଥା କୁହେ ସେ ଦୁଃଖରେ ମୟମାନ ହେଇଯାଏ। କିଏ ଯଦି ସତ୍ତା ବିରୁଦ୍ଧରେ କୌଣସି କଥା ତାଙ୍କ ଆଗରେ କୁହେ ତାକୁ ବହୁତ କଷ୍ଟ ହୁଏ ଖାଲି ତାଙ୍କୁ କାହିଁ ଆଚାର୍ଯ୍ୟ ପରମ୍ପରାରେ ତା ମଧ୍ୟ ବିକାଶ ପାଇଛି ଦେଖାଯାଇଛି। ଯଦି କୌଣସି ବ୍ୟକ୍ତି କିଛି ସତ୍ତା ବିରୋଧୀ ବର୍ଣ୍ଣ ବିରୋଧୀ ବୈଶିଷ୍ଟ୍ୟ ବିରୋଧୀ କୁଳପୃଷ୍ଠିର ଆଚରଣ କରି ଚାଲିଯାଏ ସେ ବହୁତ କଷ୍ଟ ପାଆନ୍ତି। ମାନନୀୟ ବାରିକା ଥିଲେ ଯୋଗାଚାର୍ଯ୍ୟ ବରଦାସୂତ୍ରରେ ଥାନ୍ତି ଆମର ସେ ଲାଲଟିଗ୍ରାର ଗୋଟିଏ ଭାଇ ଦୀକ୍ଷା ନେଲେ ଧନୀ ବୋଲି ସେ ଏଲଆଇସି ଅଫିସ ଯୋଉଠି ସେ ସାମ୍ନା ଗୋଟେ ଜଳଖିଆ ଦୋକାନ କରୁଛନ୍ତି ଏ ଦୁଇ ଭାଇ ଧନୀ ଧନୀ ଆଉ ତାଙ୍କ ଗୋଟେ ଭାଇ ଯୋଡ଼ି ଯାଉଛନ୍ତି ସେ ଆଶ୍ରମକୁ ଯାଇଥିଲେ ଦାଦାଙ୍କ ପାଖରେ ଗୋଟେ ଭୁଲ କରିଛନ୍ତି ନିବେଦନ କରିବା ପାଇଁ ସେ ଭୁଲଟା କ'ଣ ଯାଇଛନ୍ତି କି ଦେଉଛନ୍ତି ତାଙ୍କ ଭାଇ ବୋଉକୁ କାଠ ଭାଇରେ ବାହିଥିଲେ ଏ କଥା ଯେତେବେଳେ ବରଦାସଙ୍କ କାନ୍ଦରେ ପଡ଼ିଲା ଅତି ଅସୁସ୍ଥ ହୋଇଗଲେ କହିଲେ ପାଟିତ୍ୟ ଦୋଷ ଏ କଥା ଆମକୁ କହିଲେ ଭଲ ଲାଗେନା ବହୁ କଷ୍ଟରେ ଫେରି ଆସିଲେ ଏବେ ବୋଧେ ସେ ସତ୍ସଙ୍ଗ ଆସିବା ବୋଧେ କିଛି ଦିନ ହେଲା ବନ୍ଦ ଦାନ କରିଦେଇଛନ୍ତି ଆସୁନା ଏବଂ ଦେଖାଯାଇଛି ପ୍ରତିରମର ଗୋଟେ ବିବାହ ସମ୍ପର୍କରେ ମୋତେ ଜଣେ ଭଦ୍ର ବ୍ୟକ୍ତି ଆଶ୍ରମକୁ ଡାକିବାକୁ ଡାକିବା ପାଇଁ ଚାହୁଁଛି ଭୁଲ ହେଇଯାଇଛି ଦାଦାଙ୍କ ପାଖରେ ତାକୁ ନିବେଦନ କରିବା କିନ୍ତୁ ଦାଦା ଟିକେ ଭଲ ଲାଗିବ ମୁଁ ମୁଁ ନଥିବାରୁ ଆମ ଜିଲ୍ଲାର ଯେ ମୁଖ୍ୟ ତାଙ୍କୁ ଧରିକି ନେଇକି ଗଲେ ଯେତେବେଳେ ଆଚାର୍ଯ୍ୟ ସେ କଥା ଶୁଣିଛନ୍ତି ଶୁଣିଲା ସାଙ୍ଗେ ସାଙ୍ଗେ ସେ କହିଉଛନ୍ତି ଏଟା ତମ କଥା ଶୁଣିଛନ୍ତି ଭଲ ଲାଗିବ ଫେରି ଦେଇଛନ୍ତି। ତାପରେ ବାବା ଇଦାଙ୍କ ପାଖରେ ଯାଇକି ନିବେଦନ କରେ ବାବା ଇଦା କହିଲେ ଯାହା ତ ଭୁଲ ହଏଛେ ହଏଛେ ମନେ ରଖ ଯେରକମ ଇସୁ ନା ହଏ ଘଟଣାରେ ଖୋଲିକି କହିଦେଲେ ସେଠି ଆଶ୍ରମରେ ଲଢା ଖେଳା ଖୁବ୍ ଜୋରେ ଚାଲିଲା କଣ ଲାଭ ହେଲା ପୁଅ ଯଦି ବାହା ହେଲା ତା ଛୁଆ ପିଲା ହେବେ ନାହିଁ ଇଏ ବାହାଘର ଲାଭ କଣ କିନ୍ତୁ ମାଲିକ ଜାଣନ୍ତି କ୍ଷତି କେତେ ହବ। ତାପରେ
ସେଇ ଯୋଉ ପିଲାଟିଏ ବିବାହ ହେଲା ତାର ବାହାଘର ଅନ୍ୟ ଗୋଟେ ଜାଗାରେ ପ୍ରସ୍ତୁତ ପ୍ରସ୍ତାବ ହେଇଥିଲା ମୁଦି ପିନ୍ଧିଆ ସରିଥିଲା ମୁଦି ପିନ୍ଧା ସରିଲା ପରେ ଇଏ ତ ଏ ମହିଳା ଭୁଲ କାମରେ ବ୍ୟସ୍ତ ରହିଗଲା ଝିଅଟିକି ସାନ ଭାଇକି ବାହାଘର ଏବଂ ସାନ ଭାଇର ଝିଅ ପୁଅଙ୍କୁ ନିଜର ପୁଅ ଝିଅ କରିକି ପାଳିଲା ତାଙ୍କୁ ପାଠ ପଢିଲା ସବୁ କଲା ପାଞ୍ଚ ସାତ ବର୍ଷ ପରେ ଝିଅଟିଏ ଜନ୍ମ ହେଲା ଯେତେବେଳେ ଝିଅଟିଏ ଜନ୍ମ ହେଲା ଝିଅକୁ ଯେତେବେଳେ ତିନି ବର୍ଷ ଚାଲିଲା ସେତେବେଳେ ରାମ ରାମ ସତ୍ୟରେ ଚାଲିଲେ ତା ପୂର୍ବରୁ ଗୋଟେ ସତ୍ସଙ୍ଗ ମୋତେ ଡକରା ହେଇଥିଲା ମୋ ମାଧ୍ୟମରେ ଜଣେ ଦୀକ୍ଷିତ ଯାଦବ ପଞ୍ଜାବ ପାଇଲେ ଆପଣମାନେ ଜାଣିଥିବେ ଦେଖିଲା କଣ ବୁଝିପାରୁଛନ୍ତି ତେଣୁ ପରମ ପିତା କୌଣସି ଅସତକୁ ପ୍ରସାର ଦିଅନ୍ତି ନାହିଁ କି କାହାକୁ ଦୁଃଖ ଦିଅନ୍ତି ନାହିଁ ଅସତକୁ ପ୍ରସାର ଦିଅନ୍ତି ନାହିଁ କାହାକୁ ଦୁଃଖ ଦିଅନ୍ତି ନାହିଁ ତେଣୁ ସେ ସମସ୍ତଙ୍କର ଭଗବାନ ଭଗବାନ ଈଶ୍ୱର ପୁରୁଷୋତ୍ତମ ଆମେ ଆଜି ଠାକୁରଙ୍କର ପରମ ଆଶୀର୍ବାଦ ପାଇଛେ ଅଜିତ ଭାଇର ଏଇ ସତ୍ସଙ୍ଗ ପ୍ରତି ମୋର ବହୁ ଦିନ ପୂର୍ବରୁ ଗୋଟେ ଆଗ୍ରହ ଥିଲା ଆଜି ଆମେମାନେ ସୁଯୋଗ ପାଇ ଧନ୍ୟ ହେଇଛେ ପରମ ପିତା ଏଇ ଏଇ ଘର ରହୁଛନ୍ତି ଏଇ ବାସଗୃହ ତାଙ୍କ ପାଇଁ ଇଷ୍ଟପ୍ରସୁ ହଉ ମଙ୍ଗଳମୟ ହଉ ସିଏ ହିଁ ତାଙ୍କର ସାଧନାକୃତ ସିଦ୍ଧି ଫଳପ୍ରାପ୍ତ ହୁଅନ୍ତି ଆଉ ଏଇଟା ନୂତନ ଠାକୁର ଗୃହ ଆଜି ବୋଧେ ତାର ଉଦ୍ବୋଧନ ଉଦ୍ଦେଶ୍ୟରେ ଆଜି ସତ୍ସଙ୍ଗରେ ଦେଇଛନ୍ତି ଏଣୁ ପ୍ରଭୁଙ୍କର ଅଶେଷ କରୁଣାରୁ ସେ ଆଶୀର୍ବାଦ ପୃଷ୍ଟ ହେଇପାରନ୍ତୁ ଧନ୍ୟ ହୁଅନ୍ତୁ ପରିବାର ପିତା ମାତା ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଇଷ୍ଟ ପ୍ରାଣ କରିପାରନ୍ତୁ ଏହା ହିଁ ପରମ ପିତା ନିକଟରେ ମୋର ଏକାନ୍ତ ଆଜି